କଳାହାଣ୍ଡି ଥୁଆମୂଳ ରାମପୁର ଥାନା ପେରମଞ୍ଜି ଗାଁରେ ମାଓ ପୋଷ୍ଟର ବଂଶଧାରା ଘୁମୁଷର ନାଗାବଳୀ ଡିଭିଜନ ପକ୍ଷରୁ ଲଗାଯାଇଛି ପୋଷ୍ଟର। ବାତ୍ୟା ଫୋନିରେ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଆଜି ଓଡ଼ିଶାରେ ଅନୁଷ୍ଠିତ ହେଉଛି ନିଟ୍ ରାଜ୍ୟ ଓ ଦେଶର ପ୍ରମୁଖ ମେଡିକାଲ କଲେଜରେ ଏମ୍ବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମରେ ନାମ ଲେଖା ଲାଗି ନ୍ୟାସନାଲ ଏଲିଜିବିଲିଟି କମ୍ ଏଣ୍ଟ୍ରାନ୍ସ ଟେଷ୍ଟ ଅନୁଷ୍ଠିତ ହେଉଛି। ଆଜି ସକାଳ 10ଟାରୁ ଦିନ ଗୋଟାଏ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଓଡ଼ିଶାର 42,000 ପରୀକ୍ଷାର୍ଥୀ ଏଥର ନିଟ୍ ଦେବାକୁ ନାଁ ପଞ୍ଜୀକରଣ କରିଛନ୍ତି। ଅନୁଗୁଳ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା ଓ ସମ୍ବଲପୁରରେ ପରୀକ୍ଷା କେନ୍ଦ୍ର ହୋଇଛି। ପରୀକ୍ଷାର ଅଧଘଣ୍ଟା ପୂର୍ବରୁ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ଆବଶ୍ୟକ। ସକାଳ 9:30 ପରେ କୌଣସି ବି ପରୀକ୍ଷାର୍ଥୀଙ୍କୁ କେନ୍ଦ୍ର ପରିସରକୁ ପ୍ରବେଶ ଅନୁମତି ଦିଆଯିବ ନାହିଁ ବୋଲି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି କହିଛି। ପରୀକ୍ଷାର୍ଥୀଙ୍କ ଲାଗି ଏଥର ବି କଡ଼ା ନିୟମ ରଖାଯାଇଛି। ଖାଦ୍ୟ ସାମଗ୍ରୀ, ଅଳଙ୍କାର, ହାତଘଣ୍ଟା, ଇଲେକ୍ଟ୍ରୋନିକ୍ ସାମଗ୍ରୀ ପ୍ରମୁଖ ପରୀକ୍ଷା ହଲ୍କୁ ବାରଣ କରାଯାଇଛି। ଡ୍ରେସ୍ ପରିଧାନ ଉପରେ ବି କଟକଣା ଜାରି ହୋଇଛି। ଗତ ମେ 5ରେ ସାରା ଦେଶରେ ନିଟ୍ ଅନୁଷ୍ଠିତ ହୋଇଥିଲା, ମାତ୍ର ବାତ୍ୟା ଫନି ଯୋଗୁଁ ଓଡ଼ିଶାରେ ଏହାକୁ ମେ 20କୁ ଘୁଞ୍ଚାଇ ଦିଆଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ଉପକାରଗାରରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ହୋଇଛି। ମୃତ କଏଦୀଙ୍କ ନାଁ ଟିକୁ ଅଜଗର ବୋଲି ଜଣାପଡ଼ିଛି। କ୍ଷତବିକ୍ଷତ ଅବସ୍ଥାରେ ଜେଲ୍ ଶୌଚାଳୟରୁ ମିଳିଥିଲା ତାଙ୍କ ମୃତଦେହ। ଗତକାଲି ମଧ୍ୟାହ୍ନରେ ଖାଇବା ସମୟରେ ଟିକୁ ଅଜଗର ଉପସ୍ଥିତ ନଥିବାରୁ ଜେଲ୍ କର୍ତ୍ତୃପକ୍ଷ ଖୋଜାଖୋଜି କରିଥିଲେ। ପରେ ଶୌଚାଳୟ ଭିତରୁ କ୍ଷତବିକ୍ଷତ ଅବସ୍ଥାରେ ରକ୍ତ ଜୁଡ଼ବୁଡ଼ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଧାରୁଆ ଅସ୍ତ୍ରରେ କେହି ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ଟିକୁ ଅଜଗର ଗତ 15 ଦିନ ତଳେ ବିନିକା ଦମକଳ ବିଭାଗର ଜଣେ କର୍ମଚାରୀଙ୍କୁ ହତ୍ୟା କରି ବିଚାରାଧୀନ କଏଦୀ ଭାବେ ସୋନପୁର ଜେଲ୍ରେ ଭର୍ତ୍ତି ହୋଇଥିଲା। ପୁଲିସ ମୃତଦେହକୁ ଜବତ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଟାଉନ ଥାନା 55 ନମ୍ବର ଜାତୀୟ ରାଜପଥ ଶକ୍ତି ସୁଗାର ନିକଟରେ ଦୁର୍ଘଟଣା। ଟ୍ରକ୍ ଓଲଟି ହେଲ୍ପରଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ଶିବୁନା, ତାଙ୍କ ଘର ତୁମୁସିଙ୍ଗା ଭୟରପୁର ଗାଁରେ। ଟ୍ରକ୍ ଚଳାଇ ଯାଉଥିବା ବେଳେ ଭାରସାମ୍ୟ ହରାଇବା ଯୋଗୁଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସେପଟେ ଘଟଣାର ତଦନ୍ତ ଦାବି କରି ମୃତକଙ୍କ ପରିବାର ଲୋକେ ଟାଉନ ଥାନାରେ ଏତଲା ଦେଇଛନ୍ତି।